ଜୟ ଜଗନ୍ନାଥ ସମସ୍ତଙ୍କୁ ମୋର ନମସ୍କାର ଆଜି ବାରଟି ରାଶି ନେଇକିନି ଆସିଛି ବର୍ତ୍ତମାନ ଆଜି ମାର୍ଚ୍ଚ ଏକୋଇଶ ତାରିଖ ମଙ୍ଗଳବାର ଆଜିର ଶୁଭ ଖବର ସକାଳିଆ ଖବର ଜଣାଉଛି ମେଷ ରାଶି ପାଇଁ କାହାରି ସହିତ କଟୁ ଭାଷାରେ କଥା ହୁଅନ୍ତୁ ନାହିଁ ବ୍ୟକ୍ତିଗତ ସମସ୍ୟାର ସମାଧାନ ହୋଇଯିବ ଦୂରସ୍ଥାନକୁ ଯିବେ ବିଜ୍ଞାନ ଛାତ୍ରଙ୍କୁ ଅଧିକ ପରିଶ୍ରମ କରିବାକୁ ହେବ ବୃଷ ରାଶି ପାଇଁ ଭାଇ ସହିତ ସମ୍ବନ୍ଧ ମଜବୁତ ହେବ ସଫଳତାର ନୂଆ ମାର୍ଗ ଖୋଲିବ ରାଜନୀତିରେ ସଫଳତା ପାଇବେ ବନ୍ଧୁମାନଙ୍କ ଗହଣରେ ଖୁସିର ମୁହୂର୍ତ୍ତ କାଟିବେ ମିଥୁନ ରାଶି ପାଇଁ ନୂଆ କୀର୍ତ୍ତିମାନ ହାସଲ କରିବେ କଳାକାରଙ୍କ ଲାଗି ଭଲ ଦିନଟିଏ ଦାମ୍ପତ୍ୟ ଜୀବନ ମଧୁରତା ବଢ଼ିବ ବ୍ୟବସାୟରେ ଆଶା ମୁତାବକ ଲାଭ ପାଇବେ କର୍କଟ ରାଶି ପାଇଁ ଘର ଲୋକଙ୍କ ସାହାଯ୍ୟରେ ଅଧୁରା କାମ ପୂରା ହୋଇଯିବ ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଗୃହିଣୀମାନେ କିଛି ନୂଆ ବ୍ୟଞ୍ଜନ ପ୍ରସ୍ତୁତ କରିବେ ଶାରୀରିକ ଭାବେ ସୁସ୍ଥ ରହିବେ ସିଂହ ରାଶି ପାଇଁ ଆପଣଙ୍କ ଭାବନାର ସକାରାତ୍ମକ ରହିବ ବ୍ୟବସାୟ ବୃଦ୍ଧି ପାଇଁ ବନ୍ଧୁ ସହ ଯୋଜନା ପ୍ରସ୍ତୁତ କରିବେ ରାଜନୈତିକଙ୍କର ପ୍ରସ୍ତୁତି ବଢ଼ିବ ଛାତ୍ର ନୂଆ ଦକ୍ଷତା ହାସଲ କରିବେ କନ୍ୟାରାଶି ପାଇଁ ଦିନଟି ଆପଣଙ୍କ ଲାଗି ସବୁ ଦୃଷ୍ଟିରୁ ଭଲ ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିବ କାରବାରରେ ଲାଗି ରହିଥିବା ବାଧା ଦୂର ହୋଇଯିବ ପାରିବାରିକ ଜୀବନ ସୁଖକର ହେବ ତୁଳାରାଶି ପାଇଁ ଅଧୁରା କାମ ପୂରା ହେବ ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ ସନ୍ଧ୍ୟାରେ ପରିବାର ସହିତ ସମୟ କାଟିବେ ସନ୍ତାନ ଆପଣଙ୍କୁ କୌଣସି ଶୁଭ ଖବର ମିଳିବ ବିଛା ରାଶି ପାଇଁ ଆପଣଙ୍କ ଲାଗି ଦିନଟି ଲାଭଦାୟକ ବ୍ୟବସାୟରେ ଆଗକୁ ବଢ଼ିବା ଲାଗି ନୂଆ ସୁଯୋଗ ପାଇବେ ବନ୍ଧୁ ଠାରୁ ଫୋନରେ ଭଲ ଖବର ଶୁଣିବେ ଧନୁ ରାଶି ପାଇଁ ନିର୍ଦ୍ଧାରିତ ସମୟରେ ଘର କାମ ପୁରା ହୋଇଯିବ ସାମାଜିକ କାର୍ଯ୍ୟରେ ସାହାଯ୍ୟ କରିବେ କମ୍ପ୍ୟୁଟର ଛାତ୍ର କିଛି ନୂଆ ଶିଖିବେ କାରବାରରେ ବଡ଼ ଭାଇଙ୍କ ସାହାଯ୍ୟ ପାଇବେ ମକର ରାଶି ପାଇଁ ଦିନଟି ଆପଣଙ୍କ ଲାଗି ଉତ୍ସାହପୂର୍ଣ୍ଣ ରହିବ ବନ୍ଧୁ ମାଧ୍ୟମରେ ଅସର୍ଣ୍ଣପୂର୍ଣ୍ଣ କାମ ପୂରା ହେବ ସହକର୍ମୀଙ୍କୁ ଆପଣଙ୍କର ଘନିଷ୍ଠ ହେବେ ପରିବାର ସୁଖ ଶାନ୍ତି ବୃଦ୍ଧି ହେବ କୁମ୍ଭ ରାଶି ପାଇଁ କାମ ପୂରା କରିବାକୁ ଜୀବନ ସାଥୀଙ୍କ ସାହାଯ୍ୟ ପାଇବେ ମନପସନ୍ଦ ଉଦ୍ୟୋଗ କରୁ ଚାକିରି ପାଇଁ ଡାକରା ଆସିବ ପ୍ରେମିକ ପ୍ରେମିକାଙ୍କ ଭଲ ଦିନଟିଏ ମୀନ ରାଶିଙ୍କର କର୍ତ୍ତୃପକ୍ଷ ଆପଣଙ୍କ କାମରେ ଖୁସି ହେବେ ପଦ୍ନତିର ଯୋଗ ଅଛି ଗ୍ରହରତ୍ନ ବ୍ୟବସାୟୀଙ୍କୁ ଧନଲାଭ ହେବ ମହିଳାମାନେ ନିଜ ଚେହେରା ଯତ୍ନ ନେବାରେ ବ୍ୟସ୍ତ ରହିବେ ଭିଡ଼ିଓଟି ଏଇଠି ଏଣ୍ଡ କରିବା ରହିଲି ବାଇ ବାଏ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ରାଶିଫଳ ନେଇକିନା ଆସିବି